द्वादशी कक्षायाम् अध्ययनरताः ये खलु छात्राः सन्ति तेषां कृते अस्मिन् कालांशे अहं स्वागतं करोमि। अद्य पाठनस्य विषयः अस्ति दशावतारस्तुतिः पद्य। दशावतारस्तुतेः मीनावतार कच्छप अवतार एतयोः पाठनं समाप्तं जातं। सम्प्रति भगवतः श्रीकृष्णस्य भगवतः विष्णोः यत् तृतीय अवतारमस्ति तस्मिन् विषये सम्प्रति वयम् आलोचनां करिष्यामः। गच्छतु, सम्प्रति वयं दशावतारस्तुतिविषयस्य तृतीयश्लोकं प्रति गमिष्यामः। वसति दशन शिखरे धरणी तव लग्ना, शशिनि कलंक कलेव निमग्ना, केशव धृत शूकर रूप जय जगदीश हरे। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ଇଏ ହେଉଛି ଭଗବାନଙ୍କର ଶୂକର ରୂପ। ଶୂକର ରୂପ ଅର୍ଥାତ୍ ବରାହ ଅବତାର। ତେଣୁ ବରାହ ଅବତାରରେ ହିରଣ୍ୟାକ୍ଷର ବଧ କରିଥିଲେ ଭଗବାନ। ବରାହ ରୂପ ଧାରଣ କରି ଯେତେବେଳେ ସମ୍ପୂର୍ଣ୍ଣ ଜଳରେ ପୃଥିବୀ ନିମଗ୍ନ ହୋଇଯାଇଥିଲା, ସେତେବେଳେ ପୃଥିବୀକୁ ସେ ଉଦ୍ଧାର କରିଥିଲେ ବରାହ ଅବତାରରେ। ତେଣୁ ବରାହ ଅବତାରର ବର୍ଣ୍ଣନା କରିବା ପାଇଁ ଯାଇ ଏଠାରେ ଜୟଦେବ କହିଛନ୍ତି, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ତେଣୁ ବରାହ ଅବତାରରେ ଦଶନ ଶିଖରେ, ଦଶନ ଅର୍ଥାତ୍ ଦନ୍ତ, ଦାନ୍ତର ଅଗ୍ରଭାଗରେ ଶିଖରେ ଧରଣୀ ତବ ଲଗ୍ନା ବସତି। ଧରଣୀ ଅର୍ଥାତ୍ ପୃଥିବୀ, ତବ ଲଗ୍ନା ବସତି ଅର୍ଥାତ୍ ହେ ଭଗବାନ, ଭବତଃ ଦଶନ ଶିଖରେ ଦଶନୟୋଃ ଶିଖର ଭାଗେ ଏବ ଧରଣୀ ଲଗ୍ନା ଏବ ଆସିତ। ଅର୍ଥାତ୍ ଆପଣଙ୍କର ଦନ୍ତର ଅଗ୍ରଭାଗରେ ଧରଣୀ ଅର୍ଥାତ୍ ପୃଥିବୀ ଲାଗିକରି ରହିଛି ବା ପୃଥିବୀ ରହିଛି। ଅର୍ଥାତ୍ ଆପଣ ନିଜର ଦୁଇ ଦନ୍ତରେ ପୃଥିବୀକୁ ଜଳରୁ ଉଦ୍ଧାର କରିଛନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟ କିପରି ରହିଛି ନା, ଶଶିନୀ କଳଙ୍କ କଳେବ ନିମଗ୍ନା, ଯଥୈବ ଶଶିନୀ କଳଙ୍କ କଳା ଦୃଶ୍ୟତେ। ଚନ୍ଦ୍ରରେ କଳଙ୍କ କଳା ଯେପରି ସୁନ୍ଦର ବା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ଯେପରି ଚନ୍ଦ୍ର ଆକାଶରେ ଚନ୍ଦ୍ରମା ବିରାଜିତ ଥାନ୍ତି ଏବଂ ଚନ୍ଦ୍ରଙ୍କର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଚନ୍ଦ୍ରରେ ଥିବା କଳଙ୍କ। ତେଣୁ ତା ବିଷୟରେ ପୌରାଣିକ କଥା ଅନେକ ରହିଛି, କିନ୍ତୁ ତଥାପି ଚନ୍ଦ୍ରର କଳଙ୍କ ହିଁ ଚନ୍ଦ୍ରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ତେଣୁ ଏଠାରେ ଜୟଦେବ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଦଶନ ଶିଖରରେ, ଆପଣଙ୍କର ଦନ୍ତର ଅଗ୍ରଭାଗରେ ପୃଥିବୀଟା ଲାଗିକିରି ରହିଛି, ଯେପରି ଶଶିନୀ କଳଙ୍କ କଳେବ ନିମଗ୍ନା, ଅର୍ଥାତ୍ ଚନ୍ଦ୍ରରେ କଳଙ୍କ କଳା, ଅର୍ଥାତ୍ ଚନ୍ଦ୍ରରେ ଯେପରି କଳଙ୍କ ଲାଗିଛି ଏବଂ ଚନ୍ଦ୍ରର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି, ଠିକ୍ ସେହିପରି ଭାବେ ଆପଣଙ୍କର ଦଶନ ଶିଖରରେ ଯେଉଁ ପୃଥିବୀ ଲାଗିକରି ରହିଛି ସେ ମଧ୍ୟ ସେଇ ପ୍ରକାର ସୌନ୍ଦର୍ଯ୍ୟକୁ ଧାରଣ କରୁଛି। ତେଣୁ ହେ କେଶବ, ଧୃତ ଶୂକର ରୂପ, ଶୂକର ରୂପ ଧାରଣ କରିଥିବା ହେ ପ୍ରଭୁ, ହେ ଜଗଦୀଶ, ହେ ହରେ, ଭବତଃ ଜୟ ବହୁତ। ହେ ପ୍ରଭୁ, ହେ ହରି, ଆପଣଙ୍କର ଜୟ ହଉ। ତେଣୁ ଶ୍ଲୋକର ମୋଟାମୋଟି ଅର୍ଥକୁ ଆମେ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆର ଅନ୍ୟାନ୍ୟ ଦିଗକୁ ଯିବା। ଏ ଶ୍ଲୋକର ସନ୍ଧି ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଅଛି। କଳଙ୍କ କଳେବ, କଳଙ୍କ କଳା ଇବ, ଏବଂ ସକାଳ ବିଭକ୍ତି ରହିଲା। ଦଶନ ଶିଖରେ, ଦଶନ ଶିଖରେ ଅଧିକରଣେ ସପ୍ତମୀ। ଧରଣୀ, ଧରଣୀ ହେଉଛି କର୍ତ୍ତରୀ ପ୍ରଥମା। ତବ ସମ୍ବନ୍ଧେ ଷଷ୍ଠୀ। ଶଶିନୀ ଅଧିକରଣେ ସପ୍ତମୀ। ସେହିପରି କେଶବ, ଜଗଦୀଶ, ହରେ, ଏଇ ତିନୋଟି ହେଉଛି ଆମର ସମ୍ବୋଧନେ ପ୍ରଥମା। ବର୍ତ୍ତମାନ ଏଇଥିରେ ଆମର ଅନ୍ୟାନ୍ୟ ବିଷୟ ଯାହା ଅଛି ତାକୁ ଆମେ ଦେଖିବା। ସମାସ। ଦର୍ଶନ ଶିଖରେ, ଦର୍ଶନ ଶିଖରର ସମାସ ହେଉଛି ଦର୍ଶନୟୋଃ ଶିଖରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଦର୍ଶନ ଶିଖରେ କଳଙ୍କ କଳା, କଳଙ୍କସ୍ୟ କଳା ଷଷ୍ଠୀ ତତ୍ପୁରୁଷ। ଶୂକର ରୂପ, ଶୂକରସ୍ୟ ରୂପ ଷଷ୍ଠୀ ତତ୍ପୁରୁଷ। ଇଏ ହେଉଛି ଆମର ସମାସ। ତେଣୁ ଏଇ ଶ୍ଲୋକଟିର ସନ୍ଧି ଏବଂ ସମାସ ଆପଣମାନେ ଭଲ ଭାବେ ଧ୍ୟାନ ଦେବେ ଏବଂ ଆକୁ ଲେଖିନେବେ। ସଂକ୍ଷିପ୍ତ ପ୍ରଶ୍ନ, ଦଶନ ଶିଖରେ କା ବସତି? ଏବଂ ଏହାର ଉତ୍ତର ହେଉଛି ଧରଣୀ। ସେହିପରି କୀଦୃଶୀ ଧରଣୀ ଲଗ୍ନା ଭବତି? ଆର ଉତ୍ତର ହେଉଛି ଶଶିନୀ କଳଙ୍କ କଳେବ। କହ ଶୂକର ରୂପಂ ଧୃତବାନ? କେଶବ ଶୂକର ରୂପಂ ଧୃତବାନ। ଧରଣୀ କୁତ୍ର ଲଗ୍ନା ଆସୀତ? ଦଶନ ଶିଖରେ ଧରଣୀ ଲଗ୍ନା ଆସୀତ। କା ଦଶନ ଶିଖରେ ଲଗ୍ନା ଆସୀତ? ନା ଧରଣୀ ଦଶନ ଶିଖରେ ଲଗ୍ନ ଆସି। ଇଏ ହେଉଛି ସଂକ୍ଷିପ୍ତ ପ୍ରଶ୍ନ। ତାପରେ ଦେଖିବା ସଂସ୍କୃତ ଭାଷା ସରଳାର୍ଥ, ଯେଉଁଟା 8 ମାର୍କ ଆସେ ଆପଣଙ୍କର ପରୀକ୍ଷାରେ। ସରଳାର୍ଥ ହେଉଛି ଏଇ ଶ୍ଲୋକର ଯେଉଁ 3 ନମ୍ବର ଶ୍ଲୋକ ଅଛି, ଏଇ ଶ୍ଲୋକର ସରଳାର୍ଥ ହେଉଛି ଏଠି ଶ୍ଲୋକୋୟଂ ଉତ୍କଳୀୟ କବି ମୂର୍ଧନ୍ୟ ଶ୍ରୀ ଜୟଦେବସ୍ୟ ଅମର କୃତି। ଏଇ ଶ୍ଲୋକର ସରଳାର୍ଥ ଏଠାରେ ଲେଖା ହେଇଛି। ଏ ସରଳାର୍ଥକୁ ଆପଣମାନେ ପ୍ରସ୍ତୁତି ହେବେ। ସେହିପରି ବର୍ତ୍ତମାନ ଦେଖିବା ମାତୃଭାଷାରେ ସରଳାର୍ଥ, ଯେଉଁଟା 4 ମାର୍କ ଆସେ ପରୀକ୍ଷାରେ। ଇଏ ହେଉଛି ମାତୃଭାଷାରେ ସରଳାର୍ଥ ଏଇ ଶ୍ଲୋକର, ପରୀକ୍ଷାରେ 4 ମାର୍କ ଆସେ ଆପଣଙ୍କର। ସେହିପରି ଅନ୍ୟ ପ୍ରଶ୍ନକୁ ଯିବା, ସଂସ୍କୃତ ଭାଷାରେ ସଂକ୍ଷିପ୍ତ ପ୍ରଶ୍ନ, ଯେଉଁଟା 3 ମାର୍କ ଆସେ। ପ୍ରଶ୍ନ ହେଉଛି ଭଗବତଃ ଶୁକରାବତାରಂ କୀଦୃଶମ୍, ଏବଂ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଏଠାରେ ଦେଇ ଦିଆଯାଇଛି। ସେହିପରି ଦୀର୍ଘ ପ୍ରଶ୍ନ ଏହାର ଆସେ। ବର୍ତ୍ତମାନ ଆସିଲା ସଂସ୍କୃତ ଭାଷାରେ ସରଳାର୍ଥ 8 ମାର୍କ, ମାତୃଭାଷାରେ ସରଳାର୍ଥ 4 ମାର୍କ ଏବଂ ସଂସ୍କୃତ ଭାଷାରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 3 ମାର୍କ। ଏବଂ ଆଉ ଗୋଟିଏ ଏହାର ପ୍ୟାଟର୍ନ ରହିଛି ସଂସ୍କୃତ ଭାଷାରେ ଦୀର୍ଘ ପ୍ରଶ୍ନ, ଯେଉଁଟା 6 ମାର୍କ ଆସେ। କଦା କଥମ ଚ କେଶବ ଶୁକର ରୂପମ ଧୃତବାନ, ଇଏ ହେଉଛି 6 ମାର୍କର ପ୍ରଶ୍ନ। ଏହିପରି ଏଇ ଶ୍ଲୋକର ସମସ୍ତ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ଦେଇ ଦିଆଗଲା। ଆପଣଙ୍କର ଯେଉଁ ଆଗାମୀ ପରୀକ୍ଷା ରହିବ, ସେଇ ପରୀକ୍ଷାରେ ପୂର୍ବରୁ ବି ମୁଁ ସୂଚନା ଦେଇଛି, ଆଗାମୀ ଯେଉଁ ପରୀକ୍ଷା ରହିବ ସେଇ ପରୀକ୍ଷାରେ ଆପଣଙ୍କର ମାତୃଭାଷାରେ ସରଳାର୍ଥ ପଡ଼ିଥିଲା, ଏଥର ପରୀକ୍ଷାରେ ସଂସ୍କୃତରେ ସରଳାର୍ଥ ପଡ଼ିବ ଏବଂ 3 ମାର୍କର ସଂସ୍କୃତ ଉତ୍ତର ମଧ୍ୟ ଆସିବ। ତା ସହିତ ସଂକ୍ଷିପ୍ତ ପ୍ରଶ୍ନ ସବୁ ଆସିବ ଏବଂ ତାର ପ୍ୟାଟର୍ନ କ'ଣ ରହିବ ମୁଁ ଯଥେଷ୍ଟ ପୂର୍ବରୁ ଏବଂ ବିଷୟବସ୍ତୁ ଆପଣମାନଙ୍କ ନିକଟକୁ ମୁଁ ନିଶ୍ଚିତ ଭାବେ ପଠାଇବି। ଆଶା ବିଶ୍ୱାସ ଆପଣମାନେ ଭଲ ଭାବେ ଏ ବିଷୟକୁ ପଢ଼ୁଥିବେ ଏବଂ ସଂସ୍କୃତ ଖାତାରେ ତାକୁ ଲିପିବଦ୍ଧ କରି ରଖୁଥିବେ। ପୁଣି ପରବର୍ତ୍ତୀ ଶ୍ରେଣୀର ଅପେକ୍ଷାରେ ରହିଲି।